ପରିଚିତ ଆଇଏଏସ୍ ଅଫିସରଙ୍କ ପଡ଼ିଲା ହାତଗଣ୍ଠି। ସାତ ଜନ୍ମର ସାଥୀ ହେଲେ ଟିନା ଢାବି ଏବଂ ପ୍ରଦୀପ ଗୱାଣ୍ଡେ। ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦେଶର ସବୁଠାରୁ ଚର୍ଚ୍ଚିତ ଆଇଏଏସ୍ ଅଫିସର ଟିନା ଢାବି। ନିଜଠାରୁ 13 ବର୍ଷ ବଡ଼ ଆଇଏଏସ୍ ପ୍ରଦୀପ ଗୱାଣ୍ଡେଙ୍କ ସହ ସାତ ଜନ୍ମ ପାଇଁ ପତି ପତ୍ନୀର ସମ୍ପର୍କରେ ଆବଦ୍ଧ ହୋଇଛନ୍ତି ଟିନା। 20 ଏପ୍ରିଲରେ ଦୁଇ ଆଇଏଏସ୍ ଅଫିସରଙ୍କ ବିବାହ ସମ୍ପନ୍ନ ହୋଇଛି। 22 ଏପ୍ରିଲରେ ରିସେପ୍ସନ୍ ପାର୍ଟି ଦେଇଥିଲେ ଏହି ଆଇଏଏସ୍ କପଲ। ଟିନା ଢାବି ଏବଂ ପ୍ରଦୀପ ଗୱାଣ୍ଡେଙ୍କ ବିବାହ ଆଉ ରିସେପ୍ସନ୍ର ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଭୟ କପଲ ଖୁବ୍ ସୁନ୍ଦର ଦେଖାଯାଉଥିବାର ନଜର ଆସିଛି। ବିବାହର ଫଟୋରେ ଟିନା ଢାବି ଏକ ଧଳା ରଙ୍ଗର ଶାଢ଼ୀରେ ଦୁଲ୍ହନ ବେଶରେ ନଜର ଆସିଥିବା ବେଳେ ପ୍ରଦୀପ ଗୱାଣ୍ଡେ ମଧ୍ୟ ଏକ ଧଳା ରଙ୍ଗର କୁର୍ତ୍ତାରେ ନଜର ଆସିଥିଲେ। ରିସେପ୍ସନ୍ ପାର୍ଟିରେ ଏହି ଦୁଇ କପଲ ମେରୁନ୍ ରଙ୍ଗର କଷ୍ଟ୍ୟୁମ୍ରେ ବେଶ ଝଲସୁଥିଲେ। ଜୟପୁରର ଏକ ହୋଟେଲରେ ରିସେପ୍ସନ୍ ପାର୍ଟି ଆୟୋଜନ କରାଯାଇଥିଲା, ଯେଉଁଥିରେ ଅନେକ ବ୍ୟକ୍ତି ଯୋଗ ମଧ୍ୟ ଦେଇଥିଲେ। ଭାଇରାଲ ହେଉଥିବା ଏହି ବିବାହ ଫଟୋରେ ଉଭୟ ଉଭୟଙ୍କ ଫୁଲମାଳ ଅଦଳ ବଦଳ କରୁଥିବା ବେଳେ ଉପସ୍ଥିତ ଥିବା ଅତିଥି ସେମାନଙ୍କ ଉପରକୁ ଫୁଲ ଫିଙ୍ଗୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏହି ଦୁଇ ଆଇଏଏସ୍ ଅଫିସର ବାବା ସାହେବ ଆମ୍ବେଦକରଙ୍କ ଫଟୋ ସମ୍ମୁଖରେ ବରମାଳା ଅଦଳ ବଦଳ କରୁଛନ୍ତି। ବିବାହ ଫଟୋରେ ଆମ୍ବେଦକରଙ୍କୁ ଦେଖି କିଛି ଲୋକ ଖୁସି ବ୍ୟକ୍ତ କରୁଛନ୍ତି। ଟିନା ଢାବି ପୂର୍ବରୁ 2018 ଆଇଏଏସ୍ ଅଥର ଖାନ୍ଙ୍କୁ ବିବାହ କରି ଚର୍ଚ୍ଚାକୁ ଆସିଥିଲେ, କିନ୍ତୁ ଏହି ଦୁଇଜଣଙ୍କ ବୈବାହିକ ଜୀବନ ଏତେ ଦିନ ତିଷ୍ଠି ପାରିନଥିଲା। 2020 ସେମାନେ ପାରସ୍ପରିକ ସହମତି କ୍ରମେ ଅଲଗା ହୋଇଥିଲେ। 2015 ୟୁପିଏସ୍ସି ପରୀକ୍ଷାରେ ଟିନା ଢାବି ଟପର ରହିଥିବା ବେଳେ ଦ୍ୱିତୀୟରେ ରହିଥିଲେ ଅଥର ଖାନ୍। ଏବେ ପୁଣି 2013 ବ୍ୟାଚ୍ ଆଇଏଏସ୍ ପ୍ରଦୀପ ଗୱାଣ୍ଡେଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସୁନ୍ଦରୀ ଆଇଏଏସ୍ ଅଫିସର ଟିନା ଢାବି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।